କାଲି ସନ୍ଧ୍ୟାରେ ପୂଜାର ସାମାନ ଆଣିବାକୁ ଯେତେବେଳେ ଉପରକୁ ଯାଇଥିଲି, ସୂର୍ଯ୍ୟ ତ ବହୁତ ସୁନ୍ଦର ଦିଶୁଥିଲେ, ତା ସହିତ ଏ ମାଙ୍କଡ଼ମାନେ ଯାହା ନାଟ କରୁଥିଲେ ଆପଣ ଦେଖିଲେ ହିଁ ପାଗଳ ହେଇଯିବେ। ମନ୍ଦାର ଗଛର ସବୁ ପତ୍ର ତୋଳିକି ଖାଇଦେଲେ, କଢ଼ ଯାକ ସବୁ ଝଡ଼େଇ ଦେଲେ, ସବୁ ତେହେସ ତେହେସ କରିଦେଲେ। ଆଉ ସାଙ୍ଗମାନେ ଗୋଟେ ଭଲ ଜିନିଷ କ'ଣ ହେଇଛି, ବୋଧେ ସୂର୍ଯ୍ୟ ଭଗବାନ ନିଜେ ଆସିପାରିବେନି, ସେଥିଲାଗି ଏ ମାଙ୍କଡ଼ମାନଙ୍କୁ ପଠେଇଦେଲେ। ସେ ଯାହା ଭୋଗ ଲଗେଇଛି ସେ ଭୋଗ ଖାଇକି ଆସିବ, ମୁଁ ସେମିତି ଭାବୁଛି। ଦେଖୁନାହାନ୍ତି, ମୁଁ ଯେତେବେଳେ ବହୁତ ମାଙ୍କଡ଼ ପଳାଇ ଆସିଥିଲେ ମୁଁ ଡରିକି ପଛକୁ ପଳାଇ ଆଇଲି। ଆଉ ମୁଁ ପିତ୍ତଳର ଢାଳଟା ଆଉ ପିତ୍ତଳର ଦୀପଟା ଆଗେ ଡରିକି ଯାଇକି ଧରିକି ପଳାଇ ଆସିଥିଲି। ତାପରେ ମାଙ୍କଡ଼ମାନେ ଆସିକି ମୁଁ ସକାଳେ ଯେଉଁ ଭୋଗ ବାଢ଼ିଥିଲି କଦଳୀ ମାନେ ସବୁ ଜଣକ ପରେ ଜଣେ ମାନେ ଏମିତି ଖାଲି ଆସି ଚାଲିଲେ, ମାନେ ଏତେ ପଳେଇ ଆସିଲେ। ଦେଖନ୍ତୁ ମୋ ଭୋଗ ଯେଉଁ ବାଢ଼ିଥିଲି ସେ ଭୋଗମାନେ ସବୁ ଖାଇ ବସିଲେ, ମୁଁ ଡରିକି ପଳେଇ ଆସିଲି। ସକାଳୁ ମିଠା ବୁଢ଼ା ଚକୁଳି ଖାଇ ଖାଇ ମୋ ହଜବେଣ୍ଡଙ୍କ ମନ ପୁରା ଭରି ଯାଇଥିଲା, ସେଥିପାଇଁ ସେ କହିଲେ ଚକୁଳି କରିଦିଅ, ଆଉ ବୁଢ଼ା ଚକୁଳି କରନି। ରେଷ୍ଟ ବଟା ଯାହା ଥିଲା ମୁଁ ସେଥିଲାଗି ତାଙ୍କ ପାଇଁ ଚକୁଳି କରିଦେଇଥିଲି। ମୁଁ ଏତେ ବଟା ବାଟିଥିଲି ସାଙ୍ଗମାନେ, ଦେଖନ୍ତୁ କେତେ ବଟା ବାଟିଥିଲି, ମାନେ ମୁଁ ଯେତିକି ବାଟିଛି ମାନେ ଆପଣଙ୍କୁ ଏଇଟା ମେ ବି ଟିକେ ଦେଖାଯାଉଥିବ କିନ୍ତୁ ବହୁତ ଅଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଡିସେମ୍ବର ମାସ 31 ତାରିଖ, ବର୍ଷର ସବୁଠାରୁ ଶେଷ ଦିନ। 9:30 ହେଇ ବସିଲାଣି, କିନ୍ତୁ ଆମର ବର୍ତ୍ତମାନ ଏଠି ସୂର୍ଯ୍ୟ ଭଗବାନଙ୍କର ଦର୍ଶନ ନାହିଁ। କୁହୁଡ଼ିରେ ଆମର ପୁରା ଏରିଆ ପୁରା କୁହୁଡ଼ିରେ ଭର୍ତ୍ତି, ଥଣ୍ଡା ଯେ ଥଣ୍ଡା, ଅଳସୁଆ ଲାଗୁଛି, କାମଧନ୍ଦା କରିବାକୁ କିଛି ବି ଇଚ୍ଛା ହେଉନି। ଆଜି ତ ବର୍ଷର ଶେଷ ଦିନ, ଆଜି କାହିଁ ମୋତେ ଟ୍ୟୁସନ୍ ପଢ଼ାଉଛନ୍ତି ବୋଲି ମୋ ଝିଅର ରାଗ। ମୋତେ କହୁଛି ଟ୍ୟୁସନ୍ ଛୁଟି କଲେ ହେଇନଥାନ୍ତା। ମୋର ପୁତ୍ର ମହାଶୟ ମୁତି ଗଦିଟାକୁ ଓଦା କରିଦେଇଥିଲେ, ଗନ୍ଥାଟାକୁ ଓଦା କରିଦେଇଥିଲେ। ଡାଇପର ପିନ୍ଧିବାକୁ ଟିକେ ଲେଟ୍ ହେଇଯିବାରୁ ସେଥିପାଇଁ ସବୁ ଆଜି ଶୁଖେଇବାକୁ ଉପରକୁ ନେଇଥିଲି। ଦେଖନ୍ତୁ ଗଦି ଗନ୍ଥା ସବୁ ଛାତ ଉପରେ ଖରାରେ ଟିକେ ଶୁଖେଇବି ବୋଲି ଆଜି ନେଲି। ଆଉ ଭାଗ୍ୟକୁ ଆଜି ହିଁ ବେଶୀ ସମୟ କୁହୁଡ଼ି ଦେଲା। ଦେଖନ୍ତୁ ଏ ମନ୍ଦାର ଗଛକୁ ଟିକେ ପୁରା ଲଣ୍ଡା କରିକି ଛାଡ଼ି ଦେଇଛନ୍ତି ମାଙ୍କଡ଼ମାନେ, ମାନେ ଦେଖିଲେ ଏତେ ଦୁଃଖ ଲାଗୁଛି, ଆଉ କ'ଣ କହିବି। ମୋ ଆଖି ସାମ୍ନାରେ ସବୁ ତୋଳି ପକାଇଛନ୍ତି। ଯେତେବେଳେ ଦ୍ୱିପହରେ ଗଦିଟିକୁ ଆଣିବାକୁ ଛାତ ଉପରକୁ ଯାଇଥିଲି, ସେତେବେଳେ ମୁଁ ଦେଖୁଛି ମୋ ହଜବେଣ୍ଡ ଆଉ ମୋ ଝିଅ ପୁରା ଖରାର ପୁରା ଭରପୁର ଆନନ୍ଦ ନେଉଛନ୍ତି ସେ ଗଦି ଉପରେ। ଛି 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 ଛି। ହଁ ହଁ, ଚାଲ ଚାଲ ହେଲା, ଗଦି ଛାଡ଼ ବୋଲି ଯେତେବେଳେ ସେମାନଙ୍କୁ କହିଲି, ସେତେବେଳେ ମୋ ଝିଅ କହୁଛି ମାମା ତମେ ବି ଆସ ଶୋଇବା। କାହାର ପିଲା ମୋ ପିଲା ଲେଖି ଏମିତି ଶୁଏ ମୋତେ ଟିକେ କମେଣ୍ଟ କରିବେ। ଦେଖନ୍ତୁ ଷ୍ଟାଇଲ୍। ସାଙ୍ଗମାନେ ଏଇଟା ଦେଖନ୍ତୁ, ପଙ୍କଜ କସ୍ତୁରୀ ବ୍ରେଥ୍ ଇଜି ଗ୍ରାନ୍ୟୁଲ୍ସ। ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ୍। ମାନେ ମୋ ଝିଅର, ମୋ ବାପାଙ୍କର, ଏଇଟା ସମସ୍ତେ ଆମେ ସାଙ୍ଗମାନେ ଖାଉଛୁ। କଫରେ ବହୁତ ହେଲ୍ପ କରୁଛି, ଆପଣ ବି ଟ୍ରାଏ କରନ୍ତୁ।
ମୋ ଝିଅ ଡ୍ରଇଂ କ୍ଲାସ୍ ଯାଇକି ଆସିଲା ଆଉ ଦେଖନ୍ତୁ କାଢ଼ିଥିଲା କେତେ ତାର କ୍ରାଫ୍ଟ ମାନେ ଆଜି ଡ୍ରଇଂ କ୍ଲାସ୍ରେ କ୍ରାଫ୍ଟ କ୍ଲାସ୍ ଚାଲୁଥିଲା ସେ ସବୁ ଏଇଟା ପେନର୍ କରିକି ଆଣିଛି ଦେଖନ୍ତୁ ନିଜେ ଆସିକି କ'ଣ କ'ଣ ବନେଇଛି ଇଏ ଫୁଲ ଏବେ ଶିଖିନି ସାଙ୍ଗମାନେ ତା ସାର୍ ସବୁ ଏଇଟା ବନେଇ ବନେଇ ତାକୁ ଦେଉଛନ୍ତି ନିଅ ଶିଖ ବୋଲି ଏଇଟା ସବୁ ଆଉ ଫାଇନାଲି ମୋ ଝିଅକୁ ତାଙ୍କ ସାର୍ ହ୍ୟାପି ନ୍ୟୁ ଇୟର୍ ଗୋଟେ କାର୍ଡ଼ଟେ ବନେଇକି ଦେଇଛନ୍ତି ତା ବାପା ଏ ପେପର୍ ମାନେ ସବୁ ଆଣିଛନ୍ତି ସେ କରିବ ବୋଲି ତ ଆଉ ଗୋଟେ ଜିନିଷ ସାଙ୍ଗମାନେ କାହାକୁ ଏମିତି କ୍ୟାଲେଣ୍ଡର ମିଳିଲାଣି ଆପଣଙ୍କୁ ନୂଆ ବର୍ଷର ମୋତେ ନିହାତି କମେଣ୍ଟ କରିବେ। ଏବେ ବାଜିଲାଣି ରାତି 7:30 ଆମେ ତ ଏନ୍ଜୟ କରୁଛୁ ଆପଣ ବି ରାତିକୁ ଭରପୁର ଏନ୍ଜୟ କରନ୍ତୁ।